जब दीप जले आना, जब शाम ढले आना, संकेत मिलने का भूल न जाना मेरा प्यार ना बिसराना। जब दीप जले आना, जब शाम ढले पलकन डगर बुहारूंगा, तेरी राह निहारूंगा, मैं पलकन डगर बुहारूंगा, तेरी राह निहारूंगा, मेरी प्रीत का काजल तुम अपने नैनों में मले। जब दीप जले आना, जब शाम ढले आना, जब दीप जले आना, जब शाम ढले आना। खूब सुंदर आमर पूरा कार्यक्रम को आपण गीत आहुरी सुंदर कर दोची, किंतु आपण गीत को आहुरी सुंदर करुची तबलार साउंड टी। କେମିତି ଆପଣ ଦୁଇ ଜଣ ଯାକ ଯେତେବେଳେ ଯେଉଁଠି ଯାଆନ୍ତି ଏକାଠି ଯାଆନ୍ତି ନା କେମିତି କ'ଣ ସହଯୋଗୀ କେମିତି ହେଲେ? ଦେଖନ୍ତୁ, ମୁଁ ଶିଖିବା ଆରମ୍ଭ କଲି, ଶିଖିବା ପରେ ସିଏ ତାକୁ ତବଲା ତାର ତବଲା ପ୍ରତି ବି ରୁଚି ଥିଲା, ତେଣୁ ତବଲାକୁ ସେ ପ୍ରଫେସନ୍ କଲା। ତେଣୁ ସଙ୍ଗୀତ ଭାବେ ସଙ୍ଗୀତ ସହିତ ତାଳ, ତାଳକୁ ପ୍ରାଣ ବୋଲି କୁହାଯାଏ, ତେଣୁ ତାଳ ଯଦି ନଥାଏ ସଙ୍ଗୀତ ଜୀବନ୍ତ ରୂପ ହେଇପାରେନି। ତେଣୁ ସିଏ ଯେତେ ପ୍ରୋଗ୍ରାମ ବା ଯେତେ ସଙ୍ଗୀତ ସହିତ ମୋ ସହିତ ଚାଲିଛି। ଖୁବ୍ ସୁନ୍ଦର। ତେବେ ଆପଣ ଅନେକ ପୁରସ୍କାର ବି ପାଇଛନ୍ତି, ଅନେକ ସ୍ୱୀକୃତି ପାଇଛନ୍ତି, ସମ୍ମାନ ପାଇଛନ୍ତି, କେତେ ଖୁସି ଲାଗେ ଯେତେବେଳେ ପାଇଛନ୍ତି? ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ମିଳେ ନା ଲାଗେ କି ଯେତିକି ମିଳୁଛି କମ୍ ମିଳୁଛି, ଆହୁରି ଅଧିକ ମିଳିବା କଥା? ଦେଖନ୍ତୁ, ପ୍ରେରଣା ଆଗକୁ ଯିବା ପାଇଁ ପ୍ରେରଣା ନିଶ୍ଚୟ ଭାବେ ମିଳିବ, କିନ୍ତୁ ଏତେ ଗୋଟେ ଏମିତି ସବଜେକ୍ଟ, ମୁଁ କହୁନି କେବଳ ମୋର ସଙ୍ଗୀତ, ଯେ ଯେଉଁ ପ୍ରଫେସନ୍ ଥାଉ ମଧ୍ୟ ସଙ୍ଗୀତର ଶିକ୍ଷା ବା ଶିକ୍ଷାଦାନ କେବେ ସରେନି। ତେଣୁ ତାକୁ ଯେତେ ଆପଣ ରିସର୍ଚ୍ଚ କରିବେ, ଯେତେ ତାକୁ କ'ଣ କହିବେ, ତାକୁ ଆପଣ ଗବେଷଣା କରିବେ, ତା'ର କିଛି ନା କିଛି ନୂଆ ତଥ୍ୟ ବାହାରିବ। ତେଣୁ ଆଗକୁ ମଧ୍ୟ ମୋର ଜାରି ରହିଛି ଏବଂ ରହିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।